Hello everyone, welcome to SS Odia tutorial. ଆଜି ଆମେ ପୁଷ୍ପ ପୁରରେ ବର୍ଷା ବରଣ ପ୍ରବନ୍ଧର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ବାରିବାହକୁ ସ୍ୱାଗତ କରିଛନ୍ତି। ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ପୁଷ୍ପପୁରରେ। କେଉଁ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠିଛି? ବାତାୟନ ପଥରେ। ବହୁଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ବାରିବାହର। କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ବାରିବାହର ସ୍ପର୍ଶରେ। ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? ପୁଷ୍ପପୁର। ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ପୁଷ୍ପ ଅର୍ଘ୍ୟରେ। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ। ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ବାରିଦ ହସ୍ତରେ। ବ୍ୟକ୍ତିବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାଣ ଉଦାସୀନ ଧରିତ୍ରୀ। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଜଳର ଅଭାବରେ। ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଉତ୍କଳ ପଥରେ। ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ଜନ୍ମଭୂମିକୁ। ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧାକୁ ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି? ଜଳଧର। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀମାନଙ୍କୁ। ଶାଳୀକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ବନବାସୀମାନଙ୍କର। ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଗ୍ରାମର ସୀମା। ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ବନଭୂମିକୁ। ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ନିର୍ଝରିଣୀ ସହିତ। କିଏ ମଦାଳସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀମାନେ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଜଳଧର। ଜଳକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଜଳଦ ବନବାସୀ ନାରୀମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ନିବେଦନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ଜଳଧର କୃପା ହେଲେ ଶାଳୀକ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ନବନୀଳିମା। ଜଳଧର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ଗିରିଦରିରେ କ୍ରୀଡ଼ାରତ ବତ୍ସଦରୀ ପରି ନାଚି ଉଠିବ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇ ପଡ଼ିବ? ନିଜର ତରୁଣ ତନୁକୁ ଦେଖି। କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ। ମେଘାସନ ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଧର କ'ଣ ହୋଇଯିବ? କ୍ଳାନ୍ତ ହୋଇଯିବ। କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଖଣ୍ଡାଧାର ଓ ଦେବଗଡ଼ର ଜଳପ୍ରପାତରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ। ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ଭାଗୀରଥୀ ନଦୀ ତୀରରେ ବସି। ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ରତ୍ନସ୍ତୂପରେ। ସୂକ୍ଷ୍ମ ଶାଳୀର ଗନ୍ତାଘର କିଏ? ସମ୍ବଲପୁର। କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ? ତନ୍ୱୀ ମହାନଦୀ। କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ?
ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ। ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? କଟକକୁ। ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? କଟକକୁ। କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? କଟକରୁ। କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ବିଣାନାସୀ। ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏ ଲାଗି ରହିଛି? ବିଣାନାସୀର ସ୍ମୃତି ଓ କୀର୍ତ୍ତି ବାରବାଟୀର ସ୍ଖଳିତ ପ୍ରସ୍ତରରେ ଆଜି ଯାଏ ଲାଗି ରହିଛି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ମର୍କତ ରାଜାଙ୍କ। କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? ବାରବାଟୀରେ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? କୋଣାର୍କକୁ। କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଲିଙ୍ଗରାଜ। ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ପଲ୍ଲୀ ବାଳାମାନେ। ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? କୋଣାର୍କକୁ। କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କୋଣାର୍କ। କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? କୋଣାର୍କକୁ। କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? କୋଣାର୍କ। କାହାକୁ ମହାମନ୍ଦିର ବୋଲି କୁହାଯାଇଛି? କୋଣାର୍କକୁ। ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? କୋଣାର୍କକୁ। ନୀଳାଚଳ ପଥରେ ଯାଉ ଯାଉ ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। ସାକ୍ଷୀଗୋପାଳ ଧବଳିତ ସଦନଠାରେ। ସାକ୍ଷୀଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ଗୋପବନ୍ଧୁ। କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ଗୋପବନ୍ଧୁଙ୍କୁ। କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଗୋପବନ୍ଧୁଙ୍କୁ। ଉତ୍କଳ କମଳର କେଶର କିଏ? ନୀଳାଚଳ। କିଏ ଉତ୍କଳର ଇତିହାସ? ଜଗନ୍ନାଥ। ଶେଷ ପ୍ରଶ୍ନ, କେଉଁମାନଙ୍କୁ ଦକ୍ଷିଣାସ ପଥ ପ୍ରହରୀ ବୋଲି କୁହାଯାଇଛି? ଗଞ୍ଜାମ ଓ ଜୟପୁରବାସୀମାନଙ୍କୁ ଦକ୍ଷିଣାସ ପଥ ପ୍ରହରୀ ବୋଲି କୁହାଯାଇଛି। ଇଏ ଥିଲା 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଥ୍ୟାଙ୍କ ୟୁ।